ପ୍ରୋଗ୍ରାମଟା ଗୋଟେ ଅର୍ଗାନାଇଜ୍ ହେଇଛି ଭୀମଭୋଇ କଲେଜ ଆଉ ଆମର ଶିକ୍ଷାନ ମଣ୍ଡଳର ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ, ଆଉ ଏଥିରେ ଏଇଟା ଗୋଟେ ବଡ଼ ସୁନ୍ଦର ପ୍ରୋଗ୍ରାମ ଯେଉଁଥିରେ କି ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଥିରେ ଆକ୍ଚୁଆଲି ଅବଜେକ୍ଟିଭ ରହିଛି ଯେ ହାଉ ଟୁ ଇଗ୍ନାଇଟ୍ ଦ ଷ୍ଟୁଡେଣ୍ଟସ୍ ମାଇଣ୍ଡ, ତାଙ୍କୁ ତାଙ୍କର ଦି ସୁଡ୍ ନୋ ଏବାଉଟ୍ ହ୍ୱାଟ୍ ଇଜ୍ ହ୍ୟାପନିଂ ଇନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତେଣୁ ତାଙ୍କର ଭବିଷ୍ୟତରେ ଯେମିତି ସେମାନେ ପୁଣି ଯାଇକି ଆକୁ ରିସର୍ଚ୍ଚ କରିବେ କି ଡାଇରେକ୍ସନ୍ସରେ ଯିବେ, ତାଙ୍କର କ୍ୟାରିୟର ବନେଇ ପାରିବେ, ଆଣ୍ଡ ଦେ ୱିଲ୍ ସର୍ଭ ଫର୍ ଦି କମ୍ୟୁନିଟି। ପ୍ରଥମତଃ ଏଇଟା ହେଲା ସନ୍ଥ ଭୀମ ଭୋଇଙ୍କର ଲ୍ୟାଣ୍ଡ, ମୁଁ ଏଇଠିକି ଆସିକିରି ଅଲରେଡ଼ି ଇନ୍ସପାୟାର୍ଡ, ଆଉ ଯାହା ଟିକିଏ ପିଲାମାନଙ୍କ ସାଙ୍ଗରେ ସେୟାର କଲି ମୁଁ ଯେଉଁ କାମ କରୁଛି ସନ୍ ଲାବୋରେଟୋରୀରେ ତା ବିଷୟରେ କିଛି କହିଲି, ଆଶା କରେ ପିଲାମାନେ କିଛି ଶିଖିଥିବେ ଏଇ ପ୍ରେଜେଣ୍ଟେସନରୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ ଭୀମ ଭୋଇ କଲେଜର, ଆଉ ଆମର OVM ଓଡ଼ିଶା ବିଜ୍ଞାନ ମଣ୍ଡଳ, ସେମାନେ ଏଇ ପ୍ରୋଗ୍ରାମଟା କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ନାଇଁ ପରମାଣୁର ବହୁତ ପିସ୍ଫୁଲ୍ ଆଉ ୟୁଜ୍ଫୁଲ୍ ଆପ୍ଲିକେସନ୍ ଅଛି, ତା ବିଷୟରେ ମୁଁ କିଛି ଡିସ୍କସନ୍ ସମୟରେ କହିବାକୁ ମୋତେ ମୌକା ମିଳିଲା, ଯେପରିକି କ୍ଲିନ୍ ପାୱାର ଜେନେରେସନ୍, ହେଲ୍ଥ କେୟାର, ଏଇସବୁ ଫୁଡ୍ ଏନ୍ହାନ୍ସମେଣ୍ଟ ଅଫ୍ ଫ୍ରୁଟ୍ କ୍ରପ୍ସ, ଏଇସବୁ ବହୁତ ଭଲ ୟୁଜ୍ଫୁଲନେସ୍ ଅଛି, ସେ ବିଷୟରେ ମୁଁ କିଛି କହିବାକୁ ମୋତେ ମିଳିଛି। ଆଜ୍ଞା, ଇଏ ହେଉଛି ଗୋଟେ ନଲେଜ୍ ସେୟାରିଂ ପ୍ରୋସେସ୍, ତେଣୁ ହୁଏ ନଲେଜ୍ ଇଜ୍ ସେୟାର୍ଡ ଏଭ୍ରିଥିଙ୍ଗ ଇଜ୍ ମିନିଂଫୁଲ, ତେଣୁ ଏଇ ଉଦ୍ଦେଶ୍ୟରେ ଅତି ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ମୁଁ ଏଇ କାର୍ଯ୍ୟକ୍ରମର ଆୟୋଜନ କଲି। ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ, ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡ଼ି ସୁରେନ୍ଦ୍ରନାଥ ପ୍ରଧାନଙ୍କର ଯେଉଁ ମହତ ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସେମିନାର କରିବା, ଏହା ଗୋଟେ ସାର୍ଥକ ମଧ୍ୟ ହେଲା। ଏଇଟା ହେଉଛି ଗୋଟେ ପ୍ରଥମ ପଦକ୍ଷେପ ନିଆଗଲା, ଏଣୁ ଏଣିକି ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ବିଷୟରେ ଏହାର ଆୟୋଜନ କରିବୁ ଏବଂ ଜ୍ଞାନ ପ୍ରଦାନ କରିବୁ। ଦେଖିଲି ଇଏ ସେମିନାରଟା ଗୋଟେ ବହୁତ ବଡ଼ ସକ୍ସେସ୍ ହେଇଛି, ନାଇଜର ପରି ଇନଷ୍ଟିଚ୍ୟୁଟ୍ରୁ ଆଉ ଭିସୁଟପୁରୀ ଇନଷ୍ଟିଚ୍ୟୁଟ୍ରୁ ତାଙ୍କର ଭାଇସ୍ ଚାନ୍ସେଲର ପ୍ରଫେସରମାନଙ୍କୁ ଏକାଠି କରିକିରି ଗୋଟେ ଅର୍ଗାନାଇଜ୍ କରିବାଟା ଏଇଟା କମ୍ କଥା ନୁହେଁ, ତେଣୁ ଏଇଟା ଗୋଟେ ଆମ ପାଇଁ ବଡ଼ ଗୌରବର ବିଷୟ। ଆଉ ଗୌରୀ ବାବୁ ଯିଏକି ହିମାଚଳ ପ୍ରଦେଶରୁ ଆସିକିରି ଏହାର କୋଡ଼ିନେଟର ହିସାବରେ ବହୁତ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି, ଆଉ ପିଲାମାନେ ଏଇଠି ଏହି କଲେଜର ପିଲାମାନେ ବହୁତ ଡିସିପ୍ଲିନ୍, ଷ୍ଟାଫ୍ମାନଙ୍କ ଭିତରେ ଦେଖିଲି ବହୁତ କପରେସନ୍ ଅଛି, ଆଉ ଏଇଟା ଗୋଟେ ବହୁତ ବଡ଼ ଗ୍ରାଣ୍ଡ ସକ୍ସେସ୍ ହେଇଛି। ବହୁତ ଭଲ ଲାଗିଲା, ଜାତୀୟ ସ୍ତରୀୟ ସେମିନାର ହେଇଟା ଆମ ପାଇଁ ବହୁତ ଶିଖିବାକୁ ମିଳିଲା। ଫିଜିକ୍ସ ଡିପାର୍ଟମେଣ୍ଟର ଗୋଟେ ସେମିନାର ଆଟମିକ୍ ସେମିନାର ଉଠିଥିଲା, ଯାହାଫଳରେ ଆମେ ଆମକୁ ଜାତୀୟ ସ୍ତରର କିଛି ଶିଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ଏଇଟା ଲାଭ ଦେବାକୁ ହେବ ବୋଲି ଆମେ ଭାବୁଛୁ। ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରର ସେମିନାର ଥିଲା, ଯେଉଁଟାକି ଫିଜିକ୍ସ ଡିପାର୍ଟମେଣ୍ଟ ରିଲେଟେଡ଼୍ ଥିଲା, କେମିତି ପୃଥିବୀର ସୃଷ୍ଟି ହେଲା, ଇଲେକ୍ଟ୍ରୋନ ପ୍ରୋଟନ ନ୍ୟୁଟ୍ରୋନ ସମସ୍ତଙ୍କ ମାସ ସବୁ ଉପରେ କୁହାଗଲା। ହଁ ବୁଝିପାରିଲି, ଷ୍ଟାର୍ଟିଂରୁ ଇଲେକ୍ଟ୍ରୋନ ପ୍ରୋଟନ ଏସବୁ ଏବାଉଟରେ କହିଲେ, କେମିତି ଆଟମ୍ ହେଲା, କେମିତି ଇନ୍ ଫ୍ୟୁଚର କ'ଣ କ'ଣ ହେଇପାରିବ, ଯଦି ଆମେ ଆକୁ ପଢ଼ିପାରିଲୁ ଦେନ୍ ଯଦି MSc କଲୁ ବହୁତ ସାରା ଜିନିଷ ରିଏଲାଇଜ୍ ହେବ, କେଉଁ ପ୍ଲାଟଫର୍ମରେ କେଉଁ କେଉଁ ଆମକୁ ଭବିଷ୍ୟତରେ କ'ଣ କ'ଣ ସୁବିଧା ମିଳିବ ସେ ଏବାଉଟରେ ବୁଝିପାରିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।